ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 5 ସେପ୍ଟେମ୍ବର, ସେପ୍ଟେମ୍ବର ମାସ 5 ତାରିଖ, ଗୁରୁବାର, 2024 ମସିହା, ଓଡ଼ିଆରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ, ସୌରମାନରେ ସିଂହ 21 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଆଜିର ତିଥି ନକ୍ଷତ୍ର ସମ୍ପର୍କରେ ଆସନ୍ତୁ ଜାଣିବା। ଆଜି ଦ୍ୱିତୀୟା ତିଥି। ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 12 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଦ୍ୱିତୀୟା ତିଥି ରହୁଛନ୍ତି। ଏହାପରେ ଅର୍ଥାତ୍ ମଧ୍ୟାହ୍ନ 12 ଘଣ୍ଟା 18 ମିନିଟ୍ ପରେ ତୃତୀୟା ତିଥି ଭୋଗ ହେବେ। ଆଜି ଉତ୍ତରା ଫାଲ୍ଗୁନ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ପୂର୍ବାହ୍ନ ବା ପ୍ରାତଃ 6 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ପ୍ରାତଃ 6 ଘଣ୍ଟା 56 ମିନିଟ୍ ପରେ ଆଜି ହସ୍ତା ନକ୍ଷତ୍ର ଆରମ୍ଭ ହେବେ ଏବଂ ହସ୍ତା ନକ୍ଷତ୍ର ଦିନ ତମାମ ଭୋଗ ହେବେ। ଆଜି କନ୍ୟା ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଦିବା 12 ଘଣ୍ଟା 18 ମିନିଟ୍ ପରେ ଆପଣ ପୋଟଳକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ପୋଟଳ ତରକାରୀରେ, ସନ୍ତୁଳାରେ ବ୍ୟବହାର କରନ୍ତୁ ନାହିଁ। ସାଧାରଣ ଭାବରେ ଯେତେବେଳେ ଆପଣଙ୍କର ଘରେ ଦେଖିବେ ଆପଣଙ୍କର କୌଣସି ଦୁଧିଆଳି ଗାଈ ଆପଣ ପାଳିଛନ୍ତି, ଅର୍ଥାତ୍ ଗାଈ କ୍ଷୀର ଦେଉଛି, ବାଛୁରୀଟିଏ ଅଛି, ଅକସ୍ମାତ ବାଛୁରୀ ଥାଇ ଥାଇ ବା ଛୋଟ ବାଛୁରୀଟି ଅଛି, ମାତ୍ର କ୍ଷୀର ଦେଉଥିବା ଗାଈଟି ବା ତା ମାଆଟି, ଆପଣ ଯେଉଁ ଗୃହପାଳିତ ଗାଈଟିକୁ ପାଳିଛନ୍ତି, ସେ ହଠାତ୍ ମୃତ୍ୟୁ ମୁଖରେ ପଡ଼ିଲା ବା ମରିଗଲା, ତାହେଲେ ଜାଣିବେ ଚନ୍ଦ୍ରମା ସେତିକି ଖରାପ ଥିବାରୁ ଘରେ କ୍ଷୀର ଦେଉଥିବା ଗାଈ ବା ଦୁଧିଆଳି ଗାଈଟିର ଅକସ୍ମାତ ମୃତ୍ୟୁ ଘଟିଲା। ସେଇଭଳି ଘରେ ଆପଣଙ୍କର ଯେଉଁ ନଳକୂପ କରିଛନ୍ତି, ଘରେ ଯେଉଁ ପୋଖରୀ ରହିଛନ୍ତି, ବେଳେବେଳେ ପୋଖରୀରେ ଦେଖିବେ ଜଳ ବିଷାକ୍ତ ଭଳି ହୋଇଯାଏ, ଅର୍ଥାତ୍ ପୋଖରୀରେ ବହୁ ଦଳ ହୋଇଯାଏ, ପାଣି ବିଷାକ୍ତ ହୋଇକରି ମାଛ ମରିଯାଆନ୍ତି। ଅଟୋମେଟିକାଲି ଦେଖିବେ ସ୍ୱତଃପୂର୍କ ଭାବରେ ଯେଉଁମାନେ ଗାଡ଼ିଆ ରଖିଛନ୍ତି, ଯେଉଁମାନେ ପୋଖରୀ ରଖିଛନ୍ତି, ସେ ଦେଖିବେ ବେଳେବେଳେ ପାଣି ଅଟୋମେଟିକାଲି ବିଷାକ୍ତ ହୋଇଯାଏ। ନଳକୂପର ପାଣି ଦେଖିବେ ପିଇବା ଯୋଗ୍ୟ ହୁଏ ନାହିଁ, ପୁରା ଖାରା ହୋଇଯାଏ ବେଳେବେଳେ। ମାନେ ଆଗରୁ ଠିକ୍ଠାକ୍ ଚାଲିଥିବ ନଳ, ଆଗରୁ ଗାଡ଼ିଆରେ ମାଛ ଠିକ୍ ବଢ଼ୁଥିବେ, ଠିକ୍ଠାକ୍ ଥିବ, ହଠାତ୍ ମାଛ ମରିବାକୁ ଲାଗିବେ ଗାଡ଼ିଆରେ, ବା ଗାଡ଼ିଆର ପାଣି ଦୁର୍ଗନ୍ଧ ଗନ୍ଧଯୁକ୍ତ ହେବ, ତାକୁ ଆପଣ ହାତ ଧୋଇବାକୁ ବି ସଙ୍କୋଚ କରିବେ, ଏଭଳି ଦଳଯୁକ୍ତ ହେଇକି ଦୁର୍ଗନ୍ଧ ହେବ। ଆପଣ ବ୍ୟବହାର କରୁଥିବା ନଳକୂପର ଜଳ ହଠାତ୍ ଖାରିଆ, ଅତ୍ୟନ୍ତ ଖାରିଆ ଏବଂ ଆପଣଙ୍କର ପିଇବା ଯୋଗ୍ୟ ହେବ ନାହିଁ, ଗନ୍ଧେଇବ, ଜଳ ଗନ୍ଧେଇବ, ତାହେଲେ ଜାଣିବେ ଜଳସ୍ରୋତରେ ଯଦି କିଛି ବିଷାକ୍ତ ହୋଇଗଲା ଜଳସ୍ରୋତ ବା ଆପଣଙ୍କର ଜଳର ଦୁର୍ଗନ୍ଧ ଆସିଲା, ତାହେଲେ ମଧ୍ୟ ଆପଣଙ୍କର ଚନ୍ଦ୍ରମା ଅତି ଖରାପ ସ୍ଥିତିରେ ରହିଛନ୍ତି। ଏବଂ ଚନ୍ଦ୍ରମା ଯଦି ଆପଣଙ୍କର ଖରାପ ଅଛି, ତାହେଲେ ଆପଣ ବନ୍ଧୁବାନ୍ଧବରେ ଦେଖିବେ ମାଉସୀଙ୍କର, ମାଆଙ୍କର ସ୍ୱାସ୍ଥ୍ୟ ବାରମ୍ବାର ଖରାପ ରହିବ। ମାଆଙ୍କ ସହିତ, ମାଉସୀଙ୍କ ସହିତ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ହେବ, କଳହ ହେବ। ଚନ୍ଦ୍ରମା ଆପଣଙ୍କ ଜାତକରେ ଅଶୁଭ ସ୍ଥିତିରେ ଅଛନ୍ତି, ଜମିବାଡ଼ିକୁ ନେଇ ଅଚାନକ ବିବାଦ ଦେଖାଦେବ। ବହୁ ଦିନରେ ଆପଣ ଯେଉଁ ଜାଗାରେ ରହିଛନ୍ତି, ଘରେ ରହିଛନ୍ତି, ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ଅଛି, ହଠାତ୍ ପାଖ ପଡ଼ୋଶୀଙ୍କ ସହିତ କିଛି ନା କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ତାହେଲେ ଜାଣିବେ ମୋ ଜାତକରେ ବୋଧେ ଚନ୍ଦ୍ରଙ୍କର ମହାଦଶା ଚାଲିଛି ଏବଂ ଚନ୍ଦ୍ର ଖରାପ ଅଛନ୍ତି ବା ଜାତକରେ ଚନ୍ଦ୍ରଙ୍କର ଅଶୁଭ ସ୍ଥିତି ରହିଛି। ଏବେ ଆସନ୍ତୁ ଜାଣିବା ଚନ୍ଦ୍ର ଯଦି ଅଶୁଭରେ ଅଛନ୍ତି ବା ଚନ୍ଦ୍ରଙ୍କର ଆମେ ଜାଣିଲୁ ଏଇସବୁ ଲକ୍ଷଣ ଦେଖାଯାଉଛି ଆମ ସହିତ, ଚନ୍ଦ୍ରମା ଖରାପ ଅଛନ୍ତି ଆମେ ଜାଣିଲୁ, କ'ଣ ଆମେ ସରଳ ପ୍ରତିକାର କରିପାରିବା? ପ୍ରତିକାର ସ୍ୱରୂପ ସବୁଦିନେ ଆପଣ ଗୁରୁଜନଙ୍କର, ବିଶେଷ ପିତାମାତାଙ୍କର ସକାଳୁ ଉଠିଲେ ଚରଣକୁ ସ୍ପର୍ଶ କରି, ପାଦକୁ ସ୍ପର୍ଶ କରି ତାଙ୍କୁ ଆଶୀର୍ବାଦ ତାଙ୍କଠାରୁ ନେଲେ, ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତି କଲେ ସାଧାରଣ ଭାବରେ ଅଶୁଭ ଚନ୍ଦ୍ରଙ୍କର ଯେଉଁ ପ୍ରଭାବ ରହିଛି ତା ଦୂରୀ ହୋଇଥାଏ ଏବଂ ଚନ୍ଦ୍ରଙ୍କର ଅଶୁଭତ୍ୱ ସମ୍ପୂର୍ଣ୍ଣ ରୂପରେ ଦୂର ହୋଇଥାଏ। ସେଭଳି ଭାବରେ ଆପଣ ଯେତେବେଳେ ରାତିରେ ସେଜକୁ ଯାଉଛନ୍ତି ଶୋଇବା ପାଇଁ, ଆପଣ ମୁଣ୍ଡ ପାଖରେ ଗୋଟେ ପାଣି ଭରା ଲୋଟା, ଅର୍ଥାତ୍ ଗୋଟେ ପାଣି ଢାଳ ବା ଲୋଟାରେ ଫୁଲ୍ ପାଣି କରିକିରି ଜଳ ରଖିକିରି ଆପଣ ଯେଉଁଠି ଶୋଉଛନ୍ତି ମୁଣ୍ଡ ପାଖରେ ଖଟ ତଳେ ବା ଖଟ ସାଇଡ଼୍ରେ ଆପଣ ତଳେ ରଖିଦେବେ, ଜମି ଉପରେ, ଭୂମି ଉପରେ ରଖିବେ। ଏବଂ ସକାଳେ ସେ ଯେଉଁ ପାଣିଟିକୁ ଆପଣ ରଖି ଆପଣ କୌଣସି ବବୁରି ଗଛ, ଗୋଟେ ବବୁରି ଗଛ ବୋଲି ଗୋଟେ ଗଛ ଅଛି, ବବୁରି ଗଛ ମୂଳରେ ତାକୁ ଢାଳିଦେବେ। ଯଦି ବବୁରି ଗଛ ନାହିଁ, କୌଣସି କଦଳୀ ଗଛ ମୂଳରେ ସେ ଜଳକୁ ଢାଳିବେ। ଦେଖିବେ ଚନ୍ଦ୍ରଙ୍କର ଯଦି ଅଶୁଭତ୍ୱ ରହିଛି ତାହେଲେ ତାହା ସମ୍ପୂର୍ଣ୍ଣ ରୂପରେ ଦୂର ହେବ। ଚନ୍ଦ୍ରଙ୍କର ଇଷ୍ଟ ଦେବତା ହେଉଛନ୍ତି ଦେବାଦେବ ମହାଦେବ ଆଶୁତୋଷ ଭୋଳାଶଙ୍କର। ତାଙ୍କୁ ଆପଣ ପୂଜା କରିବେ, ତାଙ୍କୁ ପ୍ରାର୍ଥନା କରିବେ। ସୋମବାରକୁ ସୋମବାର ସାତ୍ତ୍ୱିକ ଭୋଜନ ଗ୍ରହଣ କରିବେ, ନିରାମିଷ ଭୋଜନ ଗ୍ରହଣ କରିବେ ଏବଂ ଶିବ ମନ୍ଦିରକୁ ଯାଇ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ନିଶ୍ଚୟ ଲାଗି କରିବେ ଚନ୍ଦ୍ରମାଙ୍କ ଉଦ୍ଦେଶ୍ୟରେ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ଯେକୌଣସି ପୂର୍ଣ୍ଣମୀ ଦିନ ସାରା ବର୍ଷ, କେଉଁ ମାସ ବୋଲି ନୁହଁ, ଏଇ ମାସ ପୂର୍ଣ୍ଣମୀ, ଯେକୌଣସି ପୂର୍ଣ୍ଣମୀ ବର୍ଷରେ 12ଟା ପୂର୍ଣ୍ଣମୀ ପଡ଼ିବ, ଶୁକ୍ଳପକ୍ଷ ପୂର୍ଣ୍ଣମୀ, ସେ 12ଟି ପୂର୍ଣ୍ଣମୀ ଭିତରୁ ଯେକୌଣସି ପୂର୍ଣ୍ଣମୀରେ ଆପଣ ଥରଟିଏ ଗଙ୍ଗା ନଦୀରେ ସ୍ନାନ କରିବେ ବା ଗଙ୍ଗାରେ ବୁଡ଼ ପକେଇକି ଉଠିବେ, ଗଙ୍ଗା ସ୍ନାନ କରିବେ। ଦେଖିବେ ଚନ୍ଦ୍ରଙ୍କର ଯେତେ ବି ଅଶୁଭତ୍ୱ ଥାଉ ତାହା ସୁନିଶ୍ଚିତ ଦୂରୀଭୂତ ହେବ। ସେଇଭଳି ଆପଣଙ୍କର ଖଟ ପଲଙ୍କ ବା ଆପଣ ଯେଉଁ ପଲଙ୍କ ଖଟକୁ ବ୍ୟବହାର କରୁଛନ୍ତି ତାର ଚାରିପାଇ ପାଖରେ ଆପଣ କ'ଣ କରିବେ, ଧଳାର ଚୂନ ଆପଣ ମାରିଦେବେ। ଚୂନ ବା ଆପଣ ଯେଉଁ ପାନରେ ବ୍ୟବହାର କରାଯାଏ ସେ ଚୂନ ଚାରିପାଇ ତଳେ ଯେଉଁ ଖୁରା ଯେଉଁ ଦଣ୍ଡ ରହିଛି ଖଟର ଯେଉଁଟା ଟଚ୍ କରୁଛି ଭୂମିକି ଚାରିଟା ଦଣ୍ଡ, ସେ ତଳକୁ ଖୁରାରେ ଆପଣ କ'ଣ କରିବେ, ଟିକେ ହ୍ୱାଇଟ୍ କଲର୍ କରିଦେବେ। ଏହାଦ୍ୱାରା ଦେଖିବେ ଚନ୍ଦ୍ରଙ୍କର ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ସେଇଭଳି ମା ଏବଂ ମାଉସୀଙ୍କ ମନ ନେଇ କିଣିବାକୁ ଚାହିଁ ଚଳିବେ, ତାଙ୍କ ମନ କିଣିବାକୁ ଚେଷ୍ଟା କରିବେ। ମା ଏବଂ ମାଉସୀ କେମିତି ଆପଣ ଭଲ ପାଇବେ, ତାଙ୍କ ମନ ଜାଣି କିଛି ଖାଦ୍ୟ ଦେବାଠୁ ଆରମ୍ଭ କରି ତାଙ୍କ ମନ କିଣିବାକୁ ସବୁବେଳେ ଚେଷ୍ଟା କରିବେ, ତାଙ୍କଠାରୁ ଆଶୀର୍ବାଦ ନେବେ। ଚନ୍ଦ୍ର ସ୍ୱତଃପ୍ରତ ଭାବରେ ଦେଖିବେ ଆପଣଙ୍କ ପାଇଁ ଶୁଭପ୍ରଦ ହେବେ। ସେଇଭଳି ଆପଣ 2 ଖଣ୍ଡ ଛୋଟ ଛୋଟ ରୂପା ନେବେ, ଖଣ୍ଡ ରୂପାକୁ ନେବେ, ଛୋଟ ଛୋଟ ରୂପାକୁ ସଂଗ୍ରହ କରିବେ ଖଣ୍ଡ ରୂପା, ଏବଂ ଯେକୌଣସି ସୋମବାର ଦିନ ଖଣ୍ଡିଏ ରୂପାକୁ ବହି ଯାଉଥିବା ଜଳରାଶିରେ ତାକୁ ପ୍ରଭାବିତ କରିବେ ଏବଂ ଅନ୍ୟ ଖଣ୍ଡିଏ ଦୁଇଟା ଯାକ ଆପଣ ରୂପା ଖଣ୍ଡ ନେବେ। ଗୋଟେ ଖଣ୍ଡ ରୂପାକୁ ଆପଣ ସୋମବାର ଦିନ ଆପଣ ବହି ଯାଉଥିବା ଜଳ ବା ସ୍ରୋତ ଥିବା ଜଳରେ ଆପଣ ପ୍ରବାହିତ କରିବେ। ଆଉ ଖଣ୍ଡିଏ ରୂପାକୁ ଆପଣ କ'ଣ କରିବେ, ଜଳରେ ବୁଡ଼ାଇକିରି ସାଙ୍ଗରେ ଘରକୁ ଆଣିବେ, ତାକୁ ଗୋଟେ ରୂପା ମୁଦି ତିଆରି କରି ଶୁକ୍ଳପକ୍ଷ ସୋମବାର ଦିନ ଧାରଣ କରିବେ। ଦେଖିବେ ଚନ୍ଦ୍ରଙ୍କର ଯେଉଁ ଅଶୁଭତ୍ୱ ରହିଛି ତାହା ଦୂରୀଭୂତ ହେବ। ବହୁ ସମୟରେ ଅନେକ ବ୍ୟକ୍ତି ବିଶେଷଙ୍କୁ ଦେଖିବେ ଚନ୍ଦ୍ର ଖରାପ ଥିଲେ ଯାନବାହନ ବା ଗାଡ଼ି ମଟରରେ ବାରମ୍ବାର ଦୁର୍ଘଟଣା ହୁଏ। ଏପରି ସ୍ଥିତିରେ ଆପଣ ସମୁଦ୍ର କୂଳରେ ଏମିତି ପୁରୀ ସମୁଦ୍ର କୂଳ ହେଉ ବା ଦୀଘା କୂଳ ହେଉ ପାଖାପାଖି ସମୁଦ୍ର କୂଳରୁ ଆପଣ ଗୋଟେ ଶଙ୍ଖ ମୁଦି ଆଣିବେ, ବହୁତ କମ୍ ପଇସା 10 ଟଙ୍କା 15 ଟଙ୍କା 20 ଟଙ୍କା ଭିତରେ ଗୋଟେ ଶଙ୍ଖ ମୁଦି ଆଣିବେ ଏବଂ ସୋମବାର ଦିନ କୌଣସି ଦେବୀଙ୍କୁ ବିଶେଷ କରି ପାର୍ବତୀ ଅଂଶୀୟ ଦେବୀ, ବିଶେଷ ଯଦି ଭୁବନେଶ୍ୱରୀଙ୍କ ମନ୍ଦିର ଅଛି ବହୁତ ଭଲ, ଚନ୍ଦ୍ରଙ୍କ ଆରାଧ୍ୟ ଦେବତୀ ହେଉଛନ୍ତି ଭୁବନେଶ୍ୱରୀ, ଭୁବନେଶ୍ୱରୀଙ୍କୁ ଆପଣ ସ୍ପର୍ଶ କରିବେ ବା ଯେକୌଣସି ଦେବୀଙ୍କୁ ସ୍ପର୍ଶ କରି ଅନାମିକା ଆଙ୍ଗୁଠିରେ ସେ ଶଙ୍ଖମୁଦିଟିକୁ ଧାରଣ କରିବେ। ଦେଖିବେ ଥଣ୍ଡା କଫ ବାତ ଚନ୍ଦ୍ରଙ୍କ ଯେଉଁ ରିଷ୍ଟ ଥିଲେ ଏଭଳି ରିଷ୍ଟରୁ ଆପଣ ରକ୍ଷା ପାଇବେ, ତା ସହିତ ବାରମ୍ବାର ଦୁର୍ଘଟଣା ହେଉଥିଲେ ଏଥିରୁ ମଧ୍ୟ ମୁକ୍ତି ପାଇବେ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ଅଶୁଭ ଚନ୍ଦ୍ରଙ୍କ ଲକ୍ଷଣ ଏବଂ ତାର ନିରାକରଣ ବା ସରଳ ଅତି ସରଳ ପ୍ରତିକାର ଲାଲ କିତାବ ଅନୁସାରେ। ଏବେ ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ ସେ ସମ୍ପର୍କରେ ଜାଣିବା। ସର୍ବପ୍ରଥମେ ମେଷ ରାଶି। କର୍ମକ୍ଷେତ୍ରରେ ଆପଣଙ୍କର ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଥିଲେ ତାର ସମାଧାନ ହୋଇପାରିବ। ତେବେ ଦାମ୍ପତ୍ୟ ଜୀବନରେ ଅତି ସାଧାରଣ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ମତଭେଦ ଦେଖାଦେଇପାରେ। କର୍ମକ୍ଷେତ୍ରରେ କିଛିଟା କର୍ମ ଚାପ ବଢ଼ିଯାଇପାରେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ମଧ୍ୟମ ରହିବ। ଗୃହିଣୀମାନଙ୍କ ପାଇଁ ଦିନଟିରେ କିଛି ଆପଣଙ୍କର ଛୋଟ ମୋଟ ଖଣ୍ଡିଆ, ଆପଣ ରୋଷେଇ କଲାବେଳେ ହାତ ଚେଙ୍କି ଯାଉ ବା ଆପଣ ପନିକିରେ ହାତ କାଟି ଯାଉ କି ଛୋଟ ମୋଟ ଆଘାତ ଯୋଗ ଥିବାରୁ ବା ଖଣ୍ଡିଆ ଯୋଗ ଥିବାରୁ ଜଗି ରଖି ଚଳିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଖଇର ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1, 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଭଗବାନ ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କ ଶରୀରରେ ରାଶି ତେଲ ସୁନିଶ୍ଚିତ ଲାଗି କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଆଜି ଉତ୍ସାହର ସହିତ ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଯେକୌଣସି କାର୍ଯ୍ୟକୁ ଆଜି ଆରମ୍ଭ କଲେ ତାକୁ ସୁଚାରୁ ରୂପରେ ବାସ୍ତବିକତା ରୂପରେଖ ଦେଇପାରିବେ ବା ସମାପ୍ତି କରିପାରିବେ। ଆଜି ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ଆଜି ନିଜର ଆତ୍ମବିଶ୍ୱାସ ବା ସେଲ୍ଫ କନଫିଡେନ୍ସ ବଳରେ ପ୍ରତ୍ୟେକ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବେ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ଥିବାରୁ ଆଜି ଦିନରେ ଈପ୍ସିତ ବସ୍ତୁକୁ କ୍ରୟ କରିବେ। କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଉପହାର ସୂତ୍ରରେ କୌଣସି ଦ୍ରବ୍ୟ ପାଇପାରନ୍ତି। ସଭା ସମିତି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଆର୍ଥିକ ସ୍ଥିତିକୁ ସୁନିଶ୍ଚିତ ଦିନଟି ଅଭିବୃଦ୍ଧି କରିପାରିବେ। ଯାହା ବି ଚିନ୍ତା ବା ଟେନସନ୍ ପୂର୍ବରୁ ଥିଲା, ଚିନ୍ତା ଥିଲା, ଦୁଶ୍ଚିନ୍ତା ଥିଲା, ତା ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଗୋଲାପୀ, ସବୁଜ, ଏ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି ନିଜ ଶରୀରରେ କିଛି ପରଫ୍ୟୁମ୍ ବା ଇତର ପକାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ପାରିବାରିକ ଜୀବନ ଆପଣଙ୍କ ପାଇଁ ଉତ୍ସାହପ୍ରଦ ରହିବ। ଆତ୍ମସନ୍ତୋଷ ପ୍ରଦାନ କରିବ। ସନ୍ତାନଙ୍କର କିଛି କାର୍ଯ୍ୟକଳାପକୁ ନେଇ ପୂର୍ବରୁ କ୍ଷୁବ୍ଧିତ ଥିଲେ ବା ଦୁଃଖିତ ଥିଲେ, ତାହା ଆଜି ଦିନରେ ଦୂରୀଭୂତ ହେବ। ପିଲାମାନେ ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନରେ ସଫଳତା ପ୍ରାପ୍ତି କରିବେ। ଉଚ୍ଚ ବିଦ୍ୟା ଥିଲେ ବା ହାୟର ଷ୍ଟଡି କିଛି ଏକ୍ଜାମ୍ ଦେଉଥିଲେ, ସେଥିରେ କୃତକାର୍ଯ୍ୟ ହେବେ, ଇଣ୍ଟରଭ୍ୟୁରେ ସଫଳତା ମିଳିବ। ଆଜି ଦିନରେ ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଅପରାହ୍ନ ସମୟରେ କିଛି ଦୂରଯାତ୍ରା ବା ବନ୍ଧୁଙ୍କ ଗୃହକୁ ଯାତ୍ରା କରିବାର ଯୋଗ ରହିଛି ବା ବନ୍ଧୁ ଦର୍ଶନର ଯୋଗ ରହିଛି। ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆଜି ଦିନରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗୋମାତାର ସେବା କରନ୍ତୁ। ଗାଈକୁ ସୁନିଶ୍ଚିତ କିଛି ଘାସ ବିଡ଼ା, ଘାସ ବିଡ଼ା ସହିତ ସାମାନ୍ୟ ଗୁଡ଼ ବା ଘାସ ଟାଉନରେ ଆଭେଲେବଲ୍ ନହେଲେ 20 ଟଙ୍କାର 5 ବିଡ଼ା 7 ବିଡ଼ା ଶାଗ କିଣି ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶରୀରରେ ଅଣ୍ଟାଜନିତ ସମସ୍ୟା, ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି ଭଳି ସମସ୍ୟା ଦେଖା ଦେଇପାରେ। ଅନ୍ୟର ମନକୁ ଆପଣ ପଢ଼ିପାରିବେ ବା ଅନ୍ୟର ମନକୁ ଜାଣିପାରିବେ। ଆଜି ଦିନରେ କର୍ମକ୍ଷେତ୍ରରେ କର୍ମ ଚାପକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ କିଛି ଲସେସ୍ ବା କ୍ଷତି ସହିପାରନ୍ତି। ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ, ପାରିବାରିକ ଜୀବନ ମଧ୍ୟମ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଭଗବାନ ଗଣେଶଙ୍କ ନିକଟରେ କିଛି ସୁଗନ୍ଧିତ ଆପଣଙ୍କର ଧୂପକାଠି, ଯେଉଁ ଧୂପକାଠି ଭଲ ବାସ୍ନା ଥିବ, ନ୍ୟାଚୁରାଲ ସୁଗନ୍ଧିତ ଧୂପକାଠି ଆଜି ଭଗବାନ ଗଣେଶଙ୍କୁ ଅର୍ପଣ କରି ବା ଜଳାଇ ଆପଣ ଦୂରଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ସିଂହ ରାଶି, ଆୟ ତୁଳନାରେ ବ୍ୟୟ ଅଧିକ ହେବ। ଦିନଟିରେ ଖର୍ଚ୍ଚ ଅଧିକ ଲାଗି ରହିବ ବା ଅଧିକ ଖର୍ଚ୍ଚାନ୍ତ ହେବେ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। ପାଖ ପଡ଼ୋଶୀ ଏବଂ ସହକର୍ମୀଙ୍କ ସହିତ ସାଧାରଣ କଥାକୁ ନେଇ କିଛି ଯୁକ୍ତିତର୍କ, ମତଭେଦ ଉପୁଜିପାରେ। ଆଜି ଦିନରେ କୌଣସି ଲୋନ୍ ନେବା, କିଛି ଋଣକୁ ଗ୍ରହଣ କରିବା ବା କିଛି କାହାକୁ ଋଣ ଦେବା ବା ହାତ ଉଧାରି ଦେବା, ଏହା ଆଦୌ ଠିକ୍ ହେବ ନାହିଁ। କୌଣସି ଏଗ୍ରିମେଣ୍ଟ ପେପର ବା ଦସ୍ତାବେଜର ସାଇନ୍ କରିବା ପୂର୍ବରୁ ଭାବିଚିନ୍ତି ସାଇନ୍ କରନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଖଇର, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 1 ଏବଂ 5କୁ ଆଜି ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରନ୍ତୁ। ଆପଣ ତମ୍ବା ଢାଳରେ କିଛି ଜଳରେ ରକ୍ତଚନ୍ଦନକୁ ଭଲ ଭାବରେ ମିଶ୍ରିତ କରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି, ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଆପଣଙ୍କ ଉତ୍ସାହ ଅତୁଟ ରହିବ। ଯେଉଁ ବାଧାବିଘ୍ନ ଦେଇ ପୂର୍ବରୁ ଗତି କରୁଥିଲେ, ସେ ବାଧାବିଘ୍ନ ଦୂରୀଭୂତ ହେବ। ପେଟଜନିତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ନିଜ ଅନ୍ତରର କଥା, ମନ୍ୟର କଥା ଅନ୍ୟ ଆଗରେ ପ୍ରକାଶ କରିବାକୁ ସଙ୍କୋଚ ଅନୁଭବ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ ବା ସୁଖପ୍ରଦ ରହିଛି। ଆଜି ଦିନରେ ମାଆଙ୍କ ଠାରୁ କିଛି ଉପହାର ଆପଣ ପ୍ରାପ୍ତି କରିବେ। ଭାଇ ଭଉଣୀଙ୍କ ସହିତ ଯେଉଁ ପୂର୍ବରୁ କିଛି ବାଧାବିଘ୍ନ ଥିଲା ବା ଡିଷ୍ଟର୍ବାନ୍ସ ଥିଲା, ତାହା ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଏଣୁକରି ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ, ନୀଳ ଏବଂ ଗୋଲାପୀ ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ, ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ମସ୍ତକରେ 7 ଗୋଟି ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ତୁଳା ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଆପଣ ନିଜର ସ୍ଥିତିକୁ ସୁଦୃଢ଼ କରିବେ। କିଛି ନିଜର ବହୁଦିନର ଇଚ୍ଛା ଥିଲେ ବହୁଦିନର ଇଚ୍ଛାକୁ ଆଜି ଚରିତାର୍ଥ କରିବେ ବା ପୂର୍ଣ୍ଣ ରୂପରେଖ ଦେବେ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନରେ ଯଦି କିଛି ପ୍ରୋବ୍ଲେମ୍ ଥିଲା ତାହା ସର୍ଟ ଆଉଟ୍ ଆଜି ଦିନରେ ହେବ, ସମାଧାନ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ଯାଉଥିବାରୁ ଲେଖାପଢ଼ାରେ ସଫଳତା ପ୍ରାପ୍ତି କରିବେ। ନୂତନ ନିଯୁକ୍ତି ବା କର୍ମ ନିଯୁକ୍ତିର ସମ୍ଭାବନା ଏହି ଦିନ ରହିଅଛି। ମହିଳାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ଆଜି ବିଜୟୀ ହେବେ, ଅନ୍ୟମାନଙ୍କ ଠାରୁ ପ୍ରଶଂସା ଲାଭ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ନମ୍ବର 6କୁ ବ୍ୟବହାର କରନ୍ତୁ ଏବଂ ଆଜି ଦିନରେ ଆପଣ ଘରୁ ବାହାରିବା ସମୟରେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ସୁବାସିତ ଅଗରବତୀ ବା ଧୂପକାଠି ପ୍ରଜ୍ୱଳନ କରି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବିଛା ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ଭଲ ରହିବ। ପୂର୍ବରୁ ଥିବା ଯୋଜନାକୁ ବାସ୍ତବ ରୂପରେଖ ଦେବେ, କିନ୍ତୁ ଭାଇଙ୍କ ସହିତ ସାଧାରଣ କଥାକୁ ନେଇ କିଛିଟା ମତଭେଦ ଦେଖାଦେଇପାରେ ବା ପିତା ପୁତ୍ରଙ୍କ ମଧ୍ୟରେ କିଛି ଅଶାନ୍ତି ଲାଗିପାରେ। ଜଗି ରଖି ଚଳନ୍ତୁ। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ଦିନଟି ଆପଣଙ୍କ ସପକ୍ଷ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ। ଶୁଭ ସଂଖ୍ୟା ହେଉଛି ଆପଣଙ୍କର ନମ୍ବର 3 ଏବଂ 9, ଏହି ଦୁଇ ସଂଖ୍ୟାକୁ ଆଜି ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି 21 ଥର ଗାୟତ୍ରୀ ମନ୍ତ୍ର ଜପ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଧନୁ ରାଶି, ଧନୁରାଶିର ବ୍ୟକ୍ତିଙ୍କର କର୍ମକ୍ଷେତ୍ରରେ କିଛିଟା କର୍ମଚାପ ବଢ଼ିଯାଇପାରେ। ବ୍ୟବସାୟରେ ବ୍ୟବସାୟ ମାନ୍ଦାବସ୍ଥା ଦେଇ ଗତି କରିବ। ଅଧିକ ଇନଭେଷ୍ଟମେଣ୍ଟ ବିଜନେସରେ କରନ୍ତୁ ନାହିଁ, ବ୍ୟବସାୟରେ କରନ୍ତୁ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଥଣ୍ଡା ଦୋଷ, କୋଷ୍ଠକାଠିନ୍ୟ, ଗ୍ୟାଷ୍ଟ୍ରିକ୍, ପେଟଜନିତ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଆପଣ ଦୂରଯାତ୍ରା କରିବାର ଯୋଗ ଥିବାରୁ ଅପରାହ୍ନ ସମୟରେ ଦୂରଯାତ୍ରା ବା କୌଣସି କାର୍ଯ୍ୟକ୍ଷେତ୍ରକୁ ନେଇ ଯାତ୍ରା କରିପାରନ୍ତି। ମହିଳାମାନଙ୍କ ପାଇଁ ଦିନଟି ମଧ୍ୟମ ରହିବ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ସଫଳତା ପାଇବାକୁ ହେଲେ ଆଜି ହାର୍ଡ଼ ଲେବର ଆପଣ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସୁନେଲି, ଗୋଲାପୀ ଏବଂ ଲାଲ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ କେଶରରେ ଆପଣ ଚନ୍ଦନ କେଶରକୁ ମିଶ୍ରିତ କରି ତାକୁ ତିଳକ କରି ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମକର ରାଶିର ବ୍ୟକ୍ତି ବିଶେଷଙ୍କର କର୍ମକ୍ଷେତ୍ରରେ ଯେଉଁ ଦୁଶ୍ଚିନ୍ତା ଥିଲା, ସମସ୍ୟା ଥିଲା, ତା ଦୂରୀଭୂତ ହେବ। ଆଜି ଦିନରେ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସଫଳ ରୂପାୟିତ କରିପାରିବେ। ପାରିବାରିକ ଜୀବନ ଭଲରେ ବା ସୁଖରେ ବିତିବ। ଭାଇଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ପୂର୍ବରୁ କିଛି ଋଣକୁ ନେଇ ବା ଋଣ ଚିନ୍ତା ଥିଲେ ତାର ଆପଣ ସମାଧାନ କରିବେ ବା ଋଣ ପରିଶୋଧ କରିବେ। କୌଣସି ଦ୍ରବ୍ୟ ଆପଣଙ୍କର ବାକିଆ ଥିଲେ ବା କୌଣସି ବ୍ୟକ୍ତି ଆପଣଙ୍କ ଠାରୁ କିଛି ଜିନିଷ ନେଇ ରିଟର୍ଣ୍ଣ କରୁନଥିଲେ ତା ଆଜି ଦିନରେ ରିଟର୍ଣ୍ଣ କରିବେ, ସେ ଅର୍ଥ ହେଉ ବା ଯେକୌଣସି ଜିନିଷ ହେଉ। ଆଜି ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ଫଟୋରେ ବା ଶିବଙ୍କ ଫଟୋରେ ବା ମନ୍ଦିର ଯାଇ ଶିବଲିଙ୍ଗରେ ଅତି କମ୍ରେ 7 ଗୋଟି ନୀଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି, ମନ ମଧ୍ୟରେ କିଛିଟା କଥାକୁ ନେଇ ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇପାରେ। ଗୋଟିଏ କାର୍ଯ୍ୟ କରିବି କରିବିନି, କୌଣସି କ୍ଷେତ୍ରରେ ଆପଣ ନିର୍ଣ୍ଣାୟକ ସ୍ଥିତି ବା ସମାଧାନ ସ୍ଥିତିରେ ପହଞ୍ଚିବାରେ ସମସ୍ୟା ସୃଷ୍ଟି ହେବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭ ଥିବାରୁ ବ୍ୟବସାୟରେ ଯଥେଷ୍ଟ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟରେ ନୂଆ ନୂଆ MOU sign ହୋଇପାରେ, ନୂଆ ନୂଆ କିଛି କଣ୍ଟ୍ରାକ୍ଟ ଆପଣଙ୍କୁ ମିଳିପାରେ। ଆଜି ଦିନରେ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପାରିବାରିକ ଜୀବନ ମୋଟାମୋଟି ଶୁଭପ୍ରଦ ରହିଛି ଏବଂ ଆଜି ଦିନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ମତ ପାର୍ଥକ୍ୟ ଥିଲେ, ମତାନ୍ତର ଥିଲେ ତାହା ମଧ୍ୟ ଦୂରୀଭୂତ ହେବ। ଆପଣଙ୍କ ପାଇଁ ଦିନଟିର ଶୁଭ ରଙ୍ଗ ସବୁଜ, ଗୋଲାପୀ ଏବଂ ବାଦାମୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମୀନ ରାଶି, ଆୟ ତୁଳନାରେ ଦିନଟିଏ ବ୍ୟୟ ଅଧିକା ହୋଇପାରେ। ଖର୍ଚ୍ଚାନ୍ତ ହେବା ଯୋଗୁଁ ମନ ଭାରାକ୍ରାନ୍ତ ହେବ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅତି ସାଧାରଣ କଥାକୁ ନେଇ କଳହ ଉତ୍ପନ୍ନ ହୋଇପାରେ। ଏପରିକି ଭାଇ ବନ୍ଧୁ କୌଣସି ଅତି ଆପଣା ଲୋକଙ୍କୁ ଆପଣ ପୂର୍ବରୁ ସାହାଯ୍ୟ କରିଥିଲେ, ଆଜି ଆପଣଙ୍କୁ ପସ୍ତେଇବାକୁ ପଡ଼ିପାରେ ବା ସାହାଯ୍ୟର ଅର୍ଥ ଆଜି ଆସିବାକୁ ଥିଲେ ତାହା ରିଟର୍ଣ୍ଣ ନ ଆସିପାରେ। ଆପଣଙ୍କର ଶରୀରରେ ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ଭାଇରାଲ୍ ଫିଭର, ତଳପାଦରେ ଯନ୍ତ୍ରଣା, ମଧୁମେହ ବଢ଼ିଯିବା ବା ଡାଇବେଟିସ୍ ବଢ଼ିଯିବା ଭଳି ସମସ୍ୟା ଦେଖାଦେଇପାରେ। ଶୁଭଫଳ ପ୍ରାପ୍ତି ପାଇଁ ବା ଦିନଟିକୁ ଶୁଭରେ ପରିଣତ କରିବା ପାଇଁ ରଙ୍ଗ ହିସାବରେ ହଳଦୀ, ସବୁଜ ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ 21 ଥର ଜପ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ସମୟରେ ସୁନିଶ୍ଚିତ ହଳଦିଆ ରୁମାଲଟିଏ ନିଜ ପକେଟରେ ବା ମନି ପର୍ସରେ ରଖନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।